ଆସନ ଆସୁଛି ସେ ନିର୍ବାଚନରେ ଆମମାନଙ୍କୁ ଯିଏ ସାହାଯ୍ୟ ସହଯୋଗ କରିବେ, ଦୋଳବନ୍ଧ ପାଇଁ ସଫା ସୁତୁରା କରିବେ ଆଉ ପାଣିର ସମସ୍ୟା ଦୂର କରିବେ, ରାସ୍ତାଘାଟ ସଫା ସୁତୁ କରିବେ, ନାଳ ନର୍ଦ୍ଦମା ସବୁ ସଫା ସୁଫି କରିବେ। ଯିଏ ଆମକୁ ସାହାଯ୍ୟ କରିବ ସେ ଲୋକଙ୍କୁ ଆମେ ଭୋଟ ଦେବୁ। ସୁବିଧା କରିବୁ ସାରିଛି, ଆଉ ଆଗାମୀ ଆଉ ମାସେ ଦେଢ଼ ମାସ ଭିତରେ ଆମର ଏଠିର ଭୋଟ ହେବ, ତେଣୁ ପ୍ରାର୍ଥୀକୁ ଆମେ ଏଇଭଳିଆ ବାଛିବା ପାଇଁ ଆମର ଅଞ୍ଚଳ ଲୋକ କଥାବାର୍ତ୍ତା ଆମେ ହେଉଛୁ, ଯେ ଆମ ଅଞ୍ଚଳର ସୁଖ ଦୁଃଖରେ ଲୋକଙ୍କର ସହଭାଗୀ ହୋଇପାରିବ, ବିକାଶ କରିପାରିବ। ବିଶେଷ କରି ବିକାଶ ମାନେ ବର୍ତ୍ତମାନ ଆମ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆମେ ଅନୁଭବ କରୁଛୁ, ଏହି ବର୍ଷ ପିଇବା ପାଣି ସଙ୍କଟ ଦେଖାଯାଇଛି। ପାନୀୟ ବ୍ୟବସ୍ଥା ଯେଉଁ ମହେନ୍ଦ୍ର ତନିଆ ନଦୀରୁ ଯେଉଁ ପିଇବା ପାଣି ଯୋଗାଇବା ବ୍ୟବସ୍ଥା ଆଗରୁ ହେଉଥିଲା, ବର୍ତ୍ତମାନ ପାଣି ଟୋପାଏ ମଧ୍ୟ ଠିକ୍ ଟାଇମ୍ରେ ଆସିପାରୁନି। ଏଇଟା ଗୋଟେ ଉତ୍କଟ ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ତା ସହିତ ଆମର 15 ନମ୍ବର ୱାର୍ଡ଼ର ଏ ଦୋଳବନ୍ଧର ସମସ୍ୟା ରହିଛି, ସେଇଟା ପୂରଣ ହୋଇପାରୁନାହିଁ, ତା'ର ରିନୋଭେସନ୍ ହୋଇପାରୁନାହିଁ। ତାପରେ ଆମର ଯେଉଁ ସାଗର ଜାଗା ରହିଛି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର, କୃଷ୍ଣ ସାଗର ହେଉ, ଇଆଡ଼େ ରାମ ସାଗର ହେଉ, ସୀତା ସାଗର ହେଉ, ଏଗୁଡ଼ିକୁ କୋଟି କୋଟି ଟଙ୍କା ପ୍ରତିବର୍ଷ ନାବାର୍ଡ଼ର ସରକାରରୁ ପଇସା ହେଉଛି, କିନ୍ତୁ ଖୋଳିବା ନାଁରେ ବିକାଶ କରିବା ନାଁରେ ସେମାନେ ବିନାଶ ହିଁ କରିଦେଉଛନ୍ତି। ତେଣୁ ଯଦି ଆମର ସାଗର ମହାରାଜା ଯେଉଁ ସାଗର ଗୁଡ଼ିକ ଖୋଳେଇଥିଲେ, ଗୋଟେ ଦୂରଦୃଷ୍ଟିରେ ରଖି ଖୋଳେଇଥିଲେ ଯେ ଚାଷୀକୁ ଜମିକୁ ପାଣି ଯୋଗାଇବା ପାଇଁ, ତେଣୁ ବର୍ତ୍ତମାନ ସାଗର ପୋତି ହୋଇଯିବା ଫଳରେ ଆଉ ପାଣି ଟୋପାଏ ଚାଷୀମାନେ ଜମିରେ ପାଇପାରୁନାହାନ୍ତି, ଆଉ ଯେତେବେଳେ ଧାନ ପାଚିବା ଆରମ୍ଭ ହେବ ସେତେବେଳେ ପାଣି ପାଇବା ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। ଏହି ବର୍ଷ ଆମର 40% ଆଉ ଆଦାୟ କମିଗଲା ଚାଷୀମାନଙ୍କର, ବହୁତ କଷ୍ଟରେ ସେମାନେ ବର୍ତ୍ତମାନ ଜୀବିକା ଅର୍ଜନ କରୁଛନ୍ତି। ରାସ୍ତାଘାଟର ସମସ୍ୟା, ଡ୍ରେନ୍ ସମସ୍ୟା, ଆଉ ଶିକ୍ଷା ସ୍ୱାସ୍ଥ୍ୟ ଏହି ସବୁ ଜାଗାରେ କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହିଛି। ତେଣୁ ଯେଉଁ ପ୍ରତିନିଧି ଆମର ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା, ତାପରେ ସ୍ୱାସ୍ଥ୍ୟ ଶିକ୍ଷାର ବ୍ୟବସ୍ଥା, ଯିଏ ଭଲ ଭାବରେ ଉନ୍ନତି କରାଇ ପାରିବ ସେଇଭଳିଆ ବ୍ୟକ୍ତିକୁ ଆମେ ବାଛିବୁ। ଆଜ୍ଞା, ସହରରେ କ'ଣ ବିକାଶ ହୋଇପାରିଛି? ସହରରେ ଆଉ ଖାଲି ଦେଖାଯାଉଛି ସିନା ରାସ୍ତା ଏମିତି ଭାବରେ ସହରରେ କରୁଛନ୍ତି ଯେ ମାସେ ପରେ ସେ ପିଚୁ ଉଠିଯାଉଛି, ପୁଣି ଖାଲ ଖମା ହେଇଯାଉଛି। ଆପଣ ସହରର ବଜାର ଛକକୁ ଯିବେ, ଆମେ ବୁଢ଼ା ସିନିୟର ସିଟିଜେନ୍ ମାନେ ଯାହା ଅସୁବିଧା ହେଉଛି, ଅସମତଳ ମାନେ ଗୋଟେ ଉଚ୍ଚ ରାସ୍ତାଟି ତିଆରି ହେଉଛି, ତଳେ ଯେଉଁ ସେମାନେ ଯେଉଁ ଇଏ ମିଶାଇବା କଥା ତାକୁ ମିଶାଉ ନାହାନ୍ତି, ବାଇକ୍ ଗାଡ଼ି ଧରିଗଲେ ଆମେ ତଳେ ପଡ଼ିଯାଉଛୁ, ଆଜ୍ଞା ସାଇକେଲ ଧରିଗଲେ ମଧ୍ୟ ଓଲଟି ଯାଉଛନ୍ତି ପିଲାମାନେ। ଏଇଭଳିଆ ଯେଉଁ ଅସମତଳ ରାସ୍ତା, ଖାଲ ଖମାରେ ଭର୍ତ୍ତି ହେଇଥିବା ରାସ୍ତା, ଯେଉଁ ସମସ୍ତେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ସମ୍ମୁଖୀନ ହେଉଛୁ। କେତେଥର ଆମେ ଯାଇକିରି ମ୍ୟୁନିସିପାଲିଟିରେ କହିଲୁ, ଇଆଡ଼େ PWDରେ କହିଲୁ, ଆମ ବରିଷ୍ଠ ନାଗରିକମାନଙ୍କ ତରଫରୁ ଲେଖିକିରି ଦେଲୁ, କୌଣସି କାମ ହୋଇପାରୁନାହିଁ। ଆଜ୍ଞା, ଆମେ ଏଣିକି ନିଷ୍ପତ୍ତି ନେଇଛୁ, ଯଦି ଏବେ ତ ଇଲେକ୍ସନ୍ ହେଉଛି, ପ୍ରତିନିଧିମାନେ ଏଇଟା ଧ୍ୟାନ ଦିଅନ୍ତୁ ଯିଏ ଇଲେକ୍ସନ୍ ଠିଆ ହେବେ। ତେଣୁ ରାସ୍ତାଘାଟର ବିଶେଷ କରି ପାନୀୟ ଯୋଗାଣ, ନାଳ ନର୍ଦ୍ଦମାର ଯିଏ ଉନ୍ନତି କରିପାରେ ସେଇଭଳିଆ ଲୋକ ହିଁ ଆମେ ଦେବୁ। ଆଜ୍ଞା, ରହିଛି ଆଉ ଯେତେବେଳେ ନିର୍ବାଚନର ବିଗୁଲ ବାଜୁଛି ସେତେବେଳେ ଏକା ସବୁ ରାଜନୈତିକ ଚଳଚଞ୍ଚଳ ହୋଇଯାଉଛନ୍ତି, ସେତେବେଳେ ଏକା ଆମର ଜନସାଧାରଣଙ୍କର ମନେ ପଡ଼ୁ ଆମେ ସେମାନଙ୍କ ପାଇଁ ବୋଲି। ତ ଏଥର ଆମେ ସବୁ ବହୁତ ମାନେ ଜଳ କଷ୍ଟ ତ ବହୁତ ଅଛି, ଆଉ ଯେଉଁ ବି ବିକାଶ ହେଇଛି ସବୁ ଅଧାପନ୍ତରେ ଅବସ୍ଥାରେ ଅଛି। ମୁଁ 15 ନମ୍ବର ୱାର୍ଡ଼ର ବାସିନ୍ଦା ହିସାବରେ କହୁଛି, ଆମର ଯେଉଁ ମାନେ ଐତିହାସିକ ଦୋଳବନ୍ଧ, ତାର ଯେଉଁଟା ମାନେ ଦଳବନ୍ଧ କମିଟି ସେମାନେ କରିଥିଲେ, କିନ୍ତୁ ପ୍ରଶାସନ ନିଜ ହାତକୁ ନେଲା ପରେ ତାକୁ ଯେଉଁ ଅବସ୍ଥାରେ ରଖିଛି ସେ ବନ୍ଧଟା ଶୁଖିଗଲାଣି, ତା ଫଳରେ ପାଖାପାଖି ଅଞ୍ଚଳର ଜଳସ୍ତର ମଧ୍ୟ ଶୁଖି ସେ କୂଅ ଗୁଡ଼ାକ ଶୁଖିଲା ଅବସ୍ଥାକୁ ପଳେଇ ଆସିଲାଣି। ଆଉ ଏଇଠି ହେଉଛି ପିଇବା ପାଣିର ବହୁତ ଅସୁବିଧା ରହୁଛି ଆମର ପାରଳାଖେମୁଣ୍ଡିରେ, ଦୁଇଦିନକୁ ଥରେ ମଧ୍ୟ ପାଣି ଆସୁଛି, ଖରାଦିନରେ ଏଇଟା ନିଶ୍ଚିତ ଭାବରେ ପିଇବା ପାଣି ଟିକେ ଯଦି ନ ପାଇଲେ ଆମର ଏଠି ଅଞ୍ଚଳର ଅଧିବାସୀମାନଙ୍କର ବହୁତ ଅସୁବିଧା ହେଉଛି। ଆହୁରି ବହୁତ ଗୁଡ଼ାକ ଅସୁବିଧା ରହିଛି ଯେଉଁଟାକି ଆମେ ଭାଷା ଜାତି ଧର୍ମ ନିର୍ବିଶେଷରେ ଏମିତି ପ୍ରାର୍ଥୀ ଆମେ ଚାହୁଁଛୁ ଯିଏକି ଲୋକଙ୍କ ପାଇଁ ଲୋକଙ୍କ ଠାରେ ସବୁବେଳେ ଠିଆ ହେବ, ଲୋକଙ୍କର ସମସ୍ତ କାର୍ଯ୍ୟରେ ସେ ଯେମିତି ମାନେ ସହଯୋଗ କରିବ, ଲୋକଙ୍କ ପାଇଁ ଯେମିତି ତା ମନ ସବୁବେଳେ କାନ୍ଦିବ ଯେ ମୁଁ କିଛି କରିବି ଏ ଅଞ୍ଚଳବାସୀଙ୍କ ପାଇଁ,
जहाँ असुविधा होगी दूर करी मो पार पर्यंत मुझे चेष्टा करी जो प्रार्थी एमती मनरे स्थिर कर आम जो अनुभव कर प्रकृत से प्रार्थी रखे सेमती गोटे प्रार्थी को आम भोट देवु आएकि आमर राज्य सरकार आगे आमर यही अंचल मानने आवाज टाक दृढ़ भाव में प्रस्थापन कर अंचल जहाँ असुविधा अच्छी प्रस्थापन कर सरकार निकट में ये अंचल किसी उन्नतिमूलक कार्य करमान करूँ व चिंता करमती एक प्रार्थी को आम ये 2024 भोट देर विकास केते पर्यंत होई पारचे एवं सहर समस्या कौन रही छे सहर तो बहुत समस्या रही छे विकास बोले आपण माने देखुथे रास्ता घाट जो अवस्था थिला माने वयोज्येष्ठ लोकंकर चालिबा करियाटा ता सेटा बहुत असुविधा होला किंतु जाउ ए कोन हे छे मधिरे सब ड्रेसिंग कला परे देखा बरा खाल रास्ता उडा को सब सब टिके टिके मरामती करा जाय छे ता छोडा जे रास्ता रे देखंतु बिल्कुल सुरक्षित नुए बोले बुला कुकुर एमती माति छोट पा ट्यूशन को जीवा को कि सका मर्णिंग वाक जावाई लोक मैंने भय कर बुला कुकुर भय तो गाई गोर तो रास्ता निश्चित भाव आजे जदि गाड़ी धरिकी जाए गाई गोर को अड़े जाने गुड़े समस्या रही आती जे प्रधान शिक्षक सेवानिवृत्त एवं वरिष्ठ नागरिक मोर जन्म आटी मुझे अपेक्षा कर मोर शेष दीपशिका लिभ कि देखुची 1992 अक्टोबर 2 रे आम जिला है गजपत जिला कि गजपत जिला हे तो 23 वर्ष चलुची बर्तमान मुझे कौन से आखिदृशिया कार्यक्रम ये कर देखनी प्रतिश्रुति आ प्रत्याख्यान यहाँ गोटे अभ्यास हो गला तेणु मु ईवीएम पर्यंत गला पर्यंत डिसाइड कर पारुनी मुझे भोट देवी किंतु भोट देवी गोटे मूल्यवान भोटटा को मुझे नष्ट करी ना आए विकास करने प्रतिश्रुतिबद्ध समस्त कहूँ विकास तो प्रचार प्रचार बहुत चली कांथ बाड़ू आरंभ कर हाथ कागज धरिकी सब चली सब ना जना पड़ज जेहेतु आम मनोविज्ञानी स्टूडेंट थी दिने तेणु जनापड़ज किए के कम करके आम भोट दबू मु वार्ड नंबर 4 पारलाखंड बासिंदा आई मटी मोर जन्म ये पाठ पढ़ी ये मनुष्य चाकरी कर सबकि तेणु मोर इच्छा अच्छी प्रतिश्रुति जी दब आखिर निश्चय मु मुंड लुआईमी आोट देवी जिले कौन विकास कौन समस्या रही मुझे कही सारे गोटे ललीपॉप धरती आम 30 वर्ष है ललीपॉप धरिक बसचु विकास ना एड़े एड़े छोट छोट काम गुड़ा करोटा कि नगण्य विकास आमर जो ट्राफिक व्यवस्था जो प्रकार रही कहले न सर विकास घुसरी कुकुर जो प्रकार रास्ता घाट में चलुंत आक्रमण करघटन घटा ही विकास विकास अर्थ आपने बुझीपे एगुड़ाक चलती काली मोर गोटे रिलेटिव मरीगले जा महेन्द्र कन्या जहाँ को लेकिन आज गर्व गौरव करमर इतिहास पक्ष महेन्द्र कन्या नदी रही पानी नहीं गाधेवाई घर आस समे गाधु मड़ पोड़ी पर आम शशान आसचु यही प्रकार विकास गुड़ा सब देखुची ना ना स्वास्थ्य ना शिक्षा ना शिल्प ना कौन हो मुझे जापार नहीं कौन विकास हो विकास खाली मोटरसाइकिल बेसी अच्छी आ विकास घर द्वार सब हो बहुत बाजार हाट हो रेडीमेड सॉफ्ट आरम्भ कर विभिन्न सॉफ्ट हो विकास आ